ଗାଁର ଅଗ୍ରସର ସଡ଼କ କିମ୍ବା ବିଦ୍ୟୁତ ଆସିଲେ ଯେ ଗାଁ ବଦଳିଯାଏ ତା ନୁହଁ। ଗାଁ ତେବେ ବଦଳେ ଯେବେ ଗାଁର ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତି, ସ୍ୱରୋଜଗାରକ୍ଷମ ହୁଅନ୍ତି। ଏହା ହେଉଛି ବିଷ୍ଣୁ ସେବା ଫାଉଣ୍ଡେସନର ସ୍ୱପ୍ନ ଯେ ଗାଁକୁ ଆଗେଇ ନେଇଯିବେ ଆମର ଏଇ ଗାଁର ମହିଳାମାନେ। ଇଏ ହେଉଛି ଆମର ସ୍ୱପ୍ନ। ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣଙ୍କ ସମ୍ମୁଖରେ ଏକ ଗମ୍ଭୀର ଓ ଜନମୁଖୀ ଆନ୍ଦୋଳନ ନେଇ ଆସିଛୁ, ଗ୍ରାମୀଣ ବିକାଶ ଓ ମହିଳା ସ୍ୱରୋଜଗାର। ଆମର ସଂସ୍ଥା ବିଷ୍ଣୁ ସେବା ଫାଉଣ୍ଡେସନ ର ଏକ ମିଶନ ସହିତ ଏହି କାମ ଆରମ୍ଭ କରିଛି। ଗ୍ରାମର ପ୍ରତ୍ୟେକ ମହିଳାକୁ ସ୍ୱାବଲମ୍ବୀ ବନାଇବା ଏବଂ ପ୍ରତ୍ୟେକ ଗାଁକୁ ଏକ ମଡେଲ ଗାଁ ବନାଇବା ଆମର ଏକ ବଡ଼ ସ୍ୱପ୍ନ। ଏହା କେବଳ ଏକ ଯୋଜନା ନୁହେଁ, ଏକ ସାମାଜିକ ଆନ୍ଦୋଳନ। ଆମେ କେମିତି କାମ କରୁଛୁ ଏ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି, ଯେଉଁଟାକି ଆମ 7ଟି ପ୍ରମୁଖ କ୍ଷେତ୍ର ଉପରେ ଆମେ ଆମର ଲକ୍ଷ୍ୟ ରଖିଛୁ କାମ କରିବା ପାଇଁ। ପ୍ରଥମ ହେଲା ମହିଳା ଜୀବିକା ଓ ଏସ୍ଏଚଜି ଶକ୍ତିକରଣ। ମହିଳାମାନେ ଗୋଷ୍ଠୀ ଗଠନ କରି ବିଭିନ୍ନ ପ୍ରକାର କୁଟୀର ଶିଳ୍ପ ମାଧ୍ୟମରେ ନିଜର କିପରି ରୋଜଗାର ବଢ଼ାଇ ପାରିବେ, ଯେମିତିକି ବିଭିନ୍ନ ପ୍ରକାର କୁଟୀର ଶିଳ୍ପ, ମସଲା ପ୍ୟାକିଂ, ଆୟୁର୍ବେଦ ଚାଷ, ବିଭିନ୍ନ ପ୍ରକାର ଅର୍ଗାନିକ ଚାଷ, କାଗଜ ପ୍ଲେଟ୍, କପ୍ ତିଆରି, ସିଲାଇ, ଝାଡ଼ୁ ଇତ୍ୟାଦି ବିଭିନ୍ନ ପ୍ରକାରର କାମ କେମିତି କରି ସେମାନେ ଛୋଟ ଛୋଟ କୁଟୀର ଶିଳ୍ପ ମାଧ୍ୟମରେ ସେ ରୋଜଗାରକ୍ଷମ ହୋଇପାରିବେ। ଇଏ ହେଲା ପ୍ରଥମ। ଦ୍ୱିତୀୟ ହେଲା ଶିକ୍ଷା ଡିଜିଟାଲ ଜ୍ଞାନ। ମହିଳାମାନେ ଓ ଯେଉଁ ପିଲାମାନେ ଯେପରିକି ଡିଜିଟାଲ ଶିକ୍ଷା ପାଇପାରିବେ, ସାମାଜିକ ଜ୍ଞାନ ପାଇପାରିବେ, ଧାର୍ମିକ ଓ ଜ୍ଞାନ କୌଶଳ ଯାହାକି ସ୍କିଲ୍ ଯାହାକୁ କୁହାଯାଉଛି, ସେମାନେ ସାଧାରଣ କାନୁନ ଯେଉଁଟାକି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସାଧାରଣ କାନୁନ ବିଷୟ ତାଙ୍କୁ ଜଣା ରହୁନାହିଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଜ୍ଞାନ କିପରି ପାଇପାରିବେ ସେ କ୍ଷେତ୍ରରେ ଆମେ କାମ କରିଛୁ। ତୃତୀୟ କଥା ହେଲା ଯେ କୃଷି ଗବେଷଣା ଜାଗରୂକତା। କୃଷି ଯେଉଁ କୃଷକମାନେ ଅର୍ଗାନିକ ଚାଷ କରିବା, ଔଷଧୀୟ ଚାଷ କରିବା, ବିଭିନ୍ନ ପ୍ରକାର ଟେକ୍ନୋଲୋଜି ସହିତ ଚାଷ କରିବା, ଏସବୁ ଶିଖାଇବା ବା ଟ୍ରେନିଂ ଦେବା, ଏସବୁ ଜିନିଷ ଆମେ ହାତକୁ ନେଉଛୁ। ଚତୁର୍ଥ କାମ ହେଲା ଯେ ଆୟୁର୍ବେଦ ଗବେଷଣା ଓ ବିକାଶ। ଯେଉଁ ଆୟୁର୍ବେଦ ଆମ ପୂର୍ବପୁରୁଷମାନେ ଯେଉଁ ଆୟୁର୍ବେଦକୁ ନେଇ ଚାଲୁଥିଲେ ବା ଆୟୁର୍ବେଦକୁ ନେଇକି ନିଜର ରୋଗ ଚିକିତ୍ସା ପ୍ରଣାଳୀ ରହିଥିଲା, ସେ ଆଜି ଭୁଲିଗଲେଣି। ତେଣୁ ଏଇ ଯେଉଁ ପାରମ୍ପରିକ ଔଷଧ ମାନଙ୍କୁ ଜୀବିକା ମାଧ୍ୟମ କରିବା ବା ଗ୍ରାମର ଯେଉଁ ଜ୍ଞାନକୁ ବିଜ୍ଞାନ ସହିତ କିପରି ଯୋଡ଼ିବା, ଏସବୁ ଭିତରେ ଆମେ କାମ କରିବା। ପଞ୍ଚମ ହେଲା ପିଇବା ପାଣି, ପରିଷ୍କାରତା ଓ ପରିବେଶ ସୁରକ୍ଷା। ଏସବୁ ବିଷୟରେ ଆମେ ବେଶୀ ଧ୍ୟାନ ଦେବା। ଆ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, କେମିତି କାର୍ଯ୍ୟକ୍ରମ ସ୍ଥିର କରାଯାଇପାରିବ, ଏ ବିଷୟରେ ଆମେ କାମ କରିବା। 6 ନମ୍ବର ହେଲା ସ୍ୱାସ୍ଥ୍ୟ ବୃଦ୍ଧ ସେବା। ଇଏ ଏକ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବୃଦ୍ଧମାନେ ବର୍ତ୍ତମାନ ବହୁତ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି। ସେ କ୍ଷେତ୍ରରେ ଆମେ ମଧ୍ୟ କାର୍ଯ୍ୟ କରିବା ଆରମ୍ଭ କରୁଛୁ। ମହିଳା ଓ ବୃଦ୍ଧମାନଙ୍କ ପାଇଁ ମେଡିକାଲର କ୍ୟାମ୍ପ, ସ୍ୱାସ୍ଥ୍ୟ ସୁବିଧା, ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସୁବିଧା ରହିଛି ତାକୁ କେମିତି ବିକାଶ କରିପାରିବା। 7 ନମ୍ବର ହେଲା ସୋଲାର ଶକ୍ତି ସମ୍ବଳ। ବର୍ତ୍ତମାନ ସମୟ ଇଲେକ୍ଟ୍ରିର ଯୁଗ ଧୀରେ ଧୀରେ ମାନେ ତାକୁ ବଦଳାଇ ଆମେ ସୋଲାର ଶକ୍ତିକୁ କେମିତି ଆପଣେଇବା ସେ କ୍ଷେତ୍ରରେ ଆମେ କାମ କରୁଛୁ। ଯେମିତି ସୋଲାର ଲାଇଟ୍, ସୋଲାର କୁକର, ସୋଲାର ପମ୍ପ ଆଦି ମାଧ୍ୟମରେ ଗାଁକୁ ଏକ ଶକ୍ତି ସ୍ୱାବଲମ୍ବୀ କରିବା, ଇଏ ହେଲା ଆମର 7ମ ଲକ୍ଷ୍ୟ। ଏ 7ଟି କ୍ଷେତ୍ରରେ ଆମେ କାମ କରୁଛୁ। ଏସ୍ଏଚଜିରେ କ୍ଲଷ୍ଟର ଗ୍ରୁପ ଏକ ଗ୍ରାମ ଉନ୍ନତିର ନୂଆ ଅଧ୍ୟାୟ। ଆମେ ପ୍ରତ୍ୟେକ ଗାଁରେ ଏକ କ୍ଲଷ୍ଟର ଗ୍ରୁପ ବନାଉଛୁ। ଗୋଟିଏ କ୍ଲଷ୍ଟର ଗ୍ରୁପରେ 30ରୁ ଅଧିକ ମହିଳା ଏକ ଦଳ ଭାବେ ଏକ ଉଦ୍ୟମ, ଏକ ପ୍ରକଳ୍ପ ଉପରେ କାମ କରୁଛନ୍ତି। ଏହି ଦଳ ଆମର ବିଷ୍ଣୁ ସେବା ଫାଉଣ୍ଡେସନ ବ୍ରାଣ୍ଡ ତଳେ ଏକ ଫ୍ରାଞ୍ଚାଇଜ ୟୁନିଟ୍ ବା ଅନ୍ୟାନ୍ୟ ୟୁନିଟ୍ ଭାବେ କାମ କରୁଛି। ପ୍ରତ୍ୟେକ କ୍ଲଷ୍ଟର ଗ୍ରୁପକୁ ମିଳୁଛି ପ୍ରଶିକ୍ଷଣ, ବିଭିନ୍ନ ପ୍ରକାର କଞ୍ଚାମାଲ, ପ୍ୟାକିଂ ଓ ବ୍ରାଣ୍ଡିଂର ସହଯୋଗ, ବଜାରର ଯୋଗାଯୋଗ, ବ୍ୟାଙ୍କିଂ ଓ ଡିଜିଟାଲ ସେବା, ସରକାରୀ ଓ
अन्य जो योजना रही तार सहयोग ये तो है आपंकर सुविधा। सबुठ बड़ कथा है जे यही जो क्लस्टर ग्रुप जो महिला माने जो एसएचजी महिला माने से निजे लीडरशिप आसूची से निजे ये संस्था को चलने अधिकारी भाव अधिकारी पोस्ट को से आयात करुँच। आपण को निवेदन आज ही जोग दिंतु प्रिय भौणी मैंने आज समय आसी आग को बढ़ियार आउ पुराना समस्या चलनी अन्य मान देखा भली आज आपण काम द्वारा आपण गाँव को चिन्हा जीव गाँव को बदलवार आपण मैंने प्रयास करंतु। आपण को एसएचजी आपण शक्ति हम विष्णु सेवा फाउंडेशन आपण को केवल योजना नुहे संपूर्ण यात्रा रे साथी हेबार आश्वासन देउछि। तेणु आसंतु आज अभियान रे यही जो अभियान एथे जोग दियंतु एसएचजी गठन करंतु क्लस्टर ग्रुप गठन करंतु उपार्जन करंतु और गाँव को बदलांतु। महिला ठारू आरंभ ग्राम उन्नति पर्यंत विष्णु सेवा फाउंडेशन आपण स्वप्नर एक साथी आज ठारू जोग दियंतु परिवर्तन अंश होतु। ये वीडियो को आप लाइक करंतु शेयर करंतु सब्सक्राइब करी ये जो ग्रामर बदलाया एक प्रयास यात्रा रे हमर साथी होंतु। धन्यवाद। जय हिंद, जय भारत, जय नारी शक्ति।